ପଶ୍ଚିମ ଓଡ଼ିଶାର ଖରା କଥା ତ ଆମେ ସମସ୍ତେ ଜାଣିଛେ, ପ୍ରବଳ ଖରା ହୁଏ ଏଠି ଏବଂ ବହୁତ ସମୟରେ ଯେଉଁ ନଦୀ ନାଳ ରହିଛି ସବୁକିଛି ଶୁଖିଯାଏ। ଆଉ ଏଠାକାର ଲୋକେ କେମିତି ପାଣି ନେଉଛନ୍ତି ଦେଖନ୍ତୁ, କି ଏଠି ନା ପିଇବାର ପାଣି ସୁବିଧା ଅଛି ନା ଗାଧୋଇବାର ସୁବିଧା ଅଛି, ଏମିତି ପାଣି ନିଅନ୍ତି। ଏନ୍ତା କରି ପେନ୍ ନେସ ଇ ଖାଲୁ ଖାଲୁ ନେସ ପାନ୍ ତ ଖରା ହେଲେ ଆର୍ ଟିକେ ଖରା ହେଲେ ତ ଶୁଖିଯିବା। ହଡ଼ା ବେହେରା ବେଟି ଯିମୁ ଅତାଶୀ ହେଇକରି ଆଲେ ବୋଲି ହମା ହେଇକରି ଗା ଦାମୁ ଯେନ୍ତା ପିଇସନ୍ ଆମେ ବୋଲି ହେନ୍ତା ପୁଛୁଁ ଆର୍ ଛାନ୍ବାର୍ ନାଇଁ। ଇଠି କୀଟ ବିଲ୍ ପିଇ ଦଉଛୁଁ, ଇଠି ମଇଲା ଝାଡ଼ା ଫଡ଼ା ବିଲ୍ ଗଲାଟା ବିଲ୍ ପିଇ ଦଉଛୁଁ ଜୀବନ ରାଖୁଲେ। ଆମକୁ କେନ୍ଟା ସରକାର ଇଟା ସ୍ୱୀକାର କରୁଛେ କାଁ ଦେଖ, ଏତ୍କି ଅବସ୍ଥାରେ ରହିଲୁ, ପରିବାର ଅଛନ୍, ଡେଲିଭରି ବହ ବାହାସନ୍ ଆମର ଅଛନ୍, ଯେତେବେଲେ ଡେଲିଭରି କେସ୍ ହଉଛେ ରୋଡ଼ ନାଇଁ ରାସ୍ତା ନାଇଁ, ଖଟରେ ବୋହି କରି ତାହାକେ ବାହାର କରଉଛୁ ରାସ୍ତାକେ, ରାସ୍ତାରୁ ବାହାରିଲେ ତାହାର ବେଲ୍ ପରା ନେଉଛୁ ଡାକ୍ତରଖାନା ହସ୍ପିଟାଲକେ, ସେନୁ ପର ଭାର ହେଲେ ଫେନ୍ ଆନିକରି ଫେନ୍ ହେଠାନୁ ଫେନ୍ ବୋହି କରି ଲଦି କରି ଆନୁଛୁଁ। ବୋଲେ ଆମର କେନ୍ଟା ଅସୁବିଧା ଅଛେ, ସୁବିଧା କରିଛନ୍ ତାହାକୁ ଆମର ପବ୍ଲିକ ଲାଗି ସେ ବଡ଼ ହେଇଛେ କି ତାର ତାର ସେ ବଡ଼ ହେଇକରି କୁର୍ଚି ଟେବୁଲ୍ ଥି ବସିଛି ଆର୍ ଇନକ୍ୱାରି କରି କରି ଦେଖୁଛେ ଆର୍ ଏତେ ଲୋକକୁ ଯେ ଦେଖି ପାରିଲା ଆର୍ ଏର ବଡ଼ ବସ୍ତିଟେ ଅଛେ ଯେ ଇ ବସ୍ତିର କଥା କେନ୍ତା କରି ନେଇ ଜାଣିଲା କିଛି, ହଁ କେନ୍ ଛୁଆ କେନ୍ତା ଅଛେ, ମା ଯେନ୍ ଗର୍ଭବତୀ ହଉଛେ ଦଶଟା ବି ସକିଲେ ବି ସେ ଧୂପ ପାଇକରି ଜନମ କରୁଛେ ଯେ ସବୁ ସକଲନ କରୁଛେ ସରକାରକେ ଆମେ ମା ବା ବୋଲି ତାହାକେ ଭୋଟ ଦେଲେ ସେମିତି ବି ଉଠେଇ କରି ତାହାକେ ଟାଟା ଥି ବସଉଛୁଁ, ଏହା ଛିନି କାଁ ହେଲା ଯେ ଆମକୁ ଆଙ୍ଗ ମୁଜି ଦେଇଛେ, ଆମର ଏତେ ତକଲିଫ କିଏ ଦେଖୁଛେ ଏଇଟା ଆର୍ କେନ୍କେ ଯାଇକରି ରହିମୁ, ଘର ନାଇଁ ରାସ୍ତା ନାଇଁ ପାନ୍ ନାଇଁ, କେନ୍ତା କରି ଚାର ମାସ କହିକି ଖଟାମୁ ଏଡ଼େ ବଡ଼ ଜଙ୍ଗଲେ।